ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ଆମ ଗେଲୁ ଏଠି ବସି ପାଠ ପଢ଼ୁଛି। ଆଉ ବହୁତ ଦିନ ହେଲା ମୁଁ ବ୍ଲଗ୍ ଭିଡ଼ିଓ ବନେଇନି, କାହିଁକି ନା ମୋ ପୁଅ ଦେହ ବହୁତ ଖରାପ ଥିଲା ଆଉ ଇନଫେକ୍ସନ୍ ହେଇଯାଇଥିଲା ଆଉ ମନ ତ ଭଲ ନଥିଲା। ଆମ ଗେଲୁ ଗେଲୁ ଏବେ ପାଠ ପଢ଼ୁଛି ଆଉ ଛବିଳ ବର୍ଣ୍ଣବୋଧ ବହି ସିଲଟ ଖଡ଼ି ଧରିକି ବୋଲି ଡେଲି ଘଣ୍ଟେ ଘଣ୍ଟେ ବସିଲେ ମାନେ ତାର ଟିକେ ଅଭ୍ୟାସ ହେଇଯିବ। ତା ବହି ଖାତା ଆସିଛି, ବସି ପଢ଼ୁଛି। ଆଉ ମୁଁ ଟ୍ୟୁସନ୍ ପଠେଇବା ପୂର୍ବରୁ ତାକୁ ଘଣ୍ଟା ଘଣ୍ଟେ ତା ସହିତ ବସିଲେ ହେଲେ ସେ ଟିକେ ପଢ଼ିବ ଆଉ ତା ଅଭ୍ୟାସଟା ମେନ୍ ହେଇଯିବ। ସେ ଯୋଗୁଁ ମୁଁ ତାପରେ ଘଣ୍ଟା ଘଣ୍ଟେ ବସ। ତା ସ୍କୁଲ ଯିବା ପାଇଁ ବହୁତ ମାନେ ଖୁସି ସେ ଅଛି। ଆମ ଏଠି ବାଦଲ ଯାଉଛି ସ୍କୁଲ ସେ, ସେଥିପାଇଁ ମୁଁ ତ ଘରେ ଘଣ୍ଟେ ଘଣ୍ଟେ ପଢ଼, ତାପରେ ତ ବୟସ ହେଇଯାଉ, ତାପରେ ସ୍କୁଲରେ ଆଡ଼ମିସନ୍ ହେବ, ସ୍କୁଲ ଯିବୁ। ଆଉ ସେ ଯୋଗୁରୁ ମୁଁ ମାନେ ପୁଅ ଦେହ ଖରାପ ଥିଲା ବୋଲି ଗାଁ କଟକ ଗାଁ କଟକ ହେଇ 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 ଆଉ ଗୋଟେ ବି ମୁଁ ଭିଡ଼ିଓ ବନେଇନି। ଆଉ ପ୍ରଥମେ ତ ମୋ ପୁଅ, ତାପରେ ଆଉ ଯାହା କିଛି। ଆଉ ତା ଦେହ ମୁଣ୍ଡ ଖରାପ ହେଲେ, ମାନେ ଜାଣିଥିବେ, ପିଲା ଛୁଆଙ୍କ ଦେହ ମୁଣ୍ଡ ଖରାପ ହେଲେ ବାପା ମାଆଙ୍କୁ କେତେ କଷ୍ଟ ହୁଏ। ଆଉ ସେ ଟେନସନ୍ରେ ମୁଁ ମୋବାଇଲ ଧରିବି କ'ଣ, ଭିଡ଼ିଓ କରିବି କ'ଣ? ଆଉ ଯାହା ହଉ, ଫାଇନାଲି ତା ଦେହ ଏବେ ପୁରା ଭଲ ହେଇଗଲା। ଆଉ ଯେଉଁଦିନ ଆମେ ରିଟର୍ଣ୍ଣ କଟକ ଆସିଲୁ ଏ 2 ଦିନ ତଳେ, ଆକ୍ଚୁଆଲି ଆମ ଜଗତସିଂହପୁରରେ 2ଟା ହୋଟେଲରେ ମାନେ ଏଇ ଗୋ ମାଂସ ପାଇଁ ସିଜି ହେଇଛି। ସାଙ୍ଗମାନେ, ମୁଁ ଖାଲି ଏତିକି କହିବି, ଆପଣ ନିଜେ ବି ଜାଣିପାରିବେନି କେଉଁ ଟାଇମ୍ରେ କେଉଁ ଜାଗାରେ ଆପଣ ଗୋ ମାଂସ ଖାଇଦେବେ, ଆପଣ ନିଜେ ବି ଜାଣିପାରିବେନି। କାହିଁକିନା ଆମେ ବାହାରକୁ ଯାଉଛେ, କେଉଁଠି ନା କେଉଁଠି ଛୋଟ ଛୁଆ ନେଇକି ଯାଉଛେ କି ଫ୍ୟାମିଲି ନେଇକି ଯାଉଛେ। ଖାସ୍ କରି ଛୋଟ ଛୁଆ ତ ଯେଉଁମାନେ ଯାଉଛନ୍ତି, ଖାଲି କହନ୍ତି ଚିକେନ୍ ପକୋଡ଼ା ଖାଇବି, ଚିକେନ୍ ପକୋଡ଼ା ଖାଇବି। ଆଉ ତୁମେ ସେଠି ବି ଜାଣିପାରିବନି କିଛି, ସେଠି ସେ କୁକୁଡ଼ାର ଚିକେନ୍ ଦେଉଛନ୍ତି କି ଗୋ ମାଂସ ଚିକେନ୍ ପକୋଡ଼ା ଦେଉଛନ୍ତି, ତୁମେ ନିଜେ ବି ଜାଣିପାରିବନି। ସେଥିପାଇଁ କେବଳ ଏ ଭିଡ଼ିଓଟା ମୁଁ ମାନେ ମୋ ନିଜର ଅନୁଭବ ସେୟାର କରିବି କି ପ୍ରତିଟି ଯେଉଁଠି ଆଇଁଷ ଦୋକାନ ଅଛି, ଖାସ୍ କରି ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଚିକେନ୍ ପକୋଡ଼ା, ଚିକେନ୍ କଷା ଆଉ ମଟନ୍, ସେଇ ଜାଗାରେ ଖାଇଲା ବେଳେ ଆପଣ ଟିକେ ସତର୍କ ରୁହନ୍ତୁ। କ'ଣ ଖଡ଼ି ସେଥିରେ ଅଛି। ସେଇ ଜାଗାରେ ଖାଇଲା ବେଳେ ଟିକେ ସତର୍କ ରୁହନ୍ତୁ, କାହିଁକିନା କେଉଁ ଟାଇମ୍ରେ ଆପଣଙ୍କୁ ଖାଇଦେବେ ଆପଣ ନିଜେ ବି ଜାଣିପାରିବେନି। ଆଉ ସେମାନେ ଜାଣି ଶୁଣିକି ଦେବେ, କାହିଁକିନା ଆମ ହିନ୍ଦୁ ଜାତି ଆଉ ହିନ୍ଦୁ ଧର୍ମକୁ ନଷ୍ଟ କରିବା ପାଇଁ ଆଉ ସେମାନଙ୍କର ସେଲିଂ ହେବା ପାଇଁ ସେମାନେ ଲୁଚେଇ ଚୋରେଇ ଯେଉଁ ମାଧ୍ୟମରେ ହେଲେ ଦେବେ। କିନ୍ତୁ ଆମେ ଖାଇବା ପୂର୍ବରୁ ଯଦି ଟିକେ ସତର୍କ ହେବା, କିମ୍ବା ପିଲା ଜିଦ୍ଦି କରୁଛି, ଯଦି ଆମେ ମାର୍କେଟରୁ କଞ୍ଚା ଚିକେନ୍ କିଣିକି ଆଣି ଘରେ ବି କରିଦେବା ବରଂ ପିଲା ଖାଇବେ। ଆଉ ବାହାରେ ଖାଇବା ପୂର୍ବରୁ ଟିକେ ସତର୍କ ରୁହନ୍ତୁ। ଆଉ ଏଇଟା ଆମ ଜାତି ଧର୍ମର କଥା। ତେଣୁ ମାନେ ମୁଁ କାହିଁକି ଭିଡ଼ିଓଟା ବନେଇଲି, ସେ ହୋଟେଲଟା ଦେଖାଉଛି ଆମ ଜଗତସିଂହପୁରରେ। ରିସେଣ୍ଟଲି ଆମେ ସେଠିକି ଯାଇଥିଲୁ ବିରିୟାନୀ ପାଇଁ, ଆମ ଗାଁକୁ ଗଲାବେଳେ ବିରିୟାନୀ ପାଇଁ ଯାଇଥିଲୁ। କିନ୍ତୁ ସେ ପାର୍ସଲ୍ ବାନ୍ଧିଲା ପରେ ତା'ର 2 ପିସ୍ ଚିକେନ୍ ସକାଶେ ଆଉ ବାପା କହିଲେ, ନାଇଁ ନାଇଁ, ତ 2 ପିସ୍ ଚିକେନ୍ ନୁହଁ, ଆମ କଟକରେ ତ 4 ପିସ୍ ଚିକେନ୍ ଦେଉଛନ୍ତି, ଗୋଟେ ହାଫ୍ରେ 120 ଟଙ୍କା ନେଉଛନ୍ତି। ଆଉ ନା, ଆମର ଟିକେ ବଡ଼ ସାଇଜ୍ ଆଉ ସେଥିପାଇଁ ଆମେ 2 ପିସ୍ ଦେବୁ। ଆମେ ସେଇଠୁ ଫେରି ଆସିଥିଲୁ। ମୁଁ ନାଇଁ ନାଇଁ, କାହିଁ ବାଗ ଲାଗୁନି, ମାନେ ଏମିତି ଗୋଟେ ମନ ଗୋଟେ ସଡ଼ନ୍ ଅଶାନ୍ତି ହେଇଗଲା। ସେଠୁ ଆମେ ଆଣିନଥିଲୁ। କିନ୍ତୁ ଏବେ ମୁଁ ନ୍ୟୁଜ୍ରେ ଦେଖିଲି ବି ସେଇ ହୋଟେଲ ହିଁ ମାନେ ଗୋ ମାଂସ ନେଇ ଲଗାଉଥିବାରୁ ମାନେ ବନ୍ଦ ହେଇଛି। ଆଉ ଥରେ ଭାବନ୍ତୁ, ମାନେ ଖାଇସାରିଲା ପରେ ଆମେ ବି ଜାଣିପାରିବାନି କେତେବେଳେ ଖାଇ ଦେଇଥିବା। ଆଉ ପରେ ଜାଣି ଏଇନା ସେ ହୋଟେଲ ନାଁ ବାହାରିଛି। ଯେଉଁ ଲୋକମାନେ ସେଠି ବିରିୟାନୀ ଖାଉଥିବେ କି ଚିକେନ୍ ପକୋଡ଼ା ଖାଉଥିବେ, ଯାହା ବି ମଟନ୍ ଫଟନ୍ ଖାଇଥିବେ, ସେମାନେ ମାନେ ଭାବୁଥିବେ, ନାଇଁ ନାଇଁ, ହୁଏତ ମୁଁ କିଛି ମାସ ତଳେ କି କିଛି ଦିନ ପରେ ଏଇଠି ଖାଇଥିଲି, ହୁଏତ ମୁଁ ଗୋ ମାଂସ ଖାଇଦେଇଛି, ମନେ ଗୋଟେ ଦ୍ୱନ୍ଦ୍ୱ ହେବ। ତେଣୁ ଯେକୌଣସି ଜାଗାରେ ଆପଣମାନେ ଖାଉଛନ୍ତି, ସବୁବେଳେ ସତର୍କ ରୁହନ୍ତୁ, ଆଖିରେ ଦେଖନ୍ତୁ ଜିନିଷଟା କ'ଣ, ତାପରେ ଖାଆନ୍ତୁ, ନହେଲେ ଖାଆନ୍ତୁନି ମୂଳରୁ। ମୂଳରୁ ନ ଖାଇଲେ ବି ଭଲ। ଘରେ ଆଣିକି ତିଆରି କରି ଖାଇବେ ସବୁଠୁ ବେଟର୍। ଆଉ କାହିଁକିନା ସେମାନଙ୍କର ତ କିଛି ନାହିଁ। ଆଉ ସେମାନଙ୍କର ଯେତେ ଦେଖୁନ ଏତେ ବନ୍ଦ ହେଉଛି, ଏତେ ମାନେ ବଜରଙ୍ଗୀ ଦଳ ଆଉ ବିଭିନ୍ନ ସଂଗଠନ ପିଲାମାନେ ସବୁ ଗୋ ମାଆମତି ଯେଉଁ ମାରି ଖାଇ ଦେଉଛନ୍ତି, ତାଙ୍କୁ କେତେ ମାନେ ଗୋଡ଼େଇ ଗୋଡ଼େଇ ଧରୁଛନ୍ତି, କେତେ ଗାଡ଼ି ଫାଡ଼ି ସବୁ ଅଟକାଉଛନ୍ତି, ତଥାପି ସେମାନେ ଲୁଚେଇ ଚୁରେଇ କେଉଁଠି ନା କେଉଁଠି କାଟି ଦେଉଛନ୍ତି। ଆଉ ଯେହେତୁ ଏଇଟା ମୋ ଜିଲ୍ଲାରେ ହେଇଛି, ସେଥିପାଇଁ ମୁଁ କହୁଛି, ଆପଣମାନେ ଖାଇଲା ବେଳେ ସତର୍କ ରୁହନ୍ତୁ ଆଉ ଦେଖି ଚାହିଁ ଖାଆନ୍ତୁ ଆଉ ନିଜ ଜାତି, ନିଜ ଧର୍ମକୁ ସବୁବେଳେ ସୁରକ୍ଷିତ ରଖନ୍ତୁ। ଜୟ ଜଗନ୍ନାଥ। ରହିଲି।